ଜୟ ଜଗନ୍ନାଥ, ଶୁଭରାତ୍ରି। ମୋର ଆଜି ଏ ଭିଡ଼ିଓଟି ଟିକେ ଲମ୍ବା ହେବ। ଆପଣମାନଙ୍କୁ ଅନୁରୋଧ, ଆପଣ ମୋ ଭିଡ଼ିଓଟିକି ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିକାଲି ଏ ଯେଉଁ ବର୍ଷା ଦିନ ଆମର ହେଇଛି, ବର୍ଷା ପ୍ରବଳ ବର୍ଷା ବି ଓଡ଼ିଶାରେ ହେଉଛି। ବର୍ଷା ଆଉ ବନ୍ୟା, ଯେମିତି ବର୍ଷା ହେଉଛି ବନ୍ୟା ବି ସେଭଳି। ଆମର ବୈତରଣୀ, ବ୍ରାହ୍ମଣୀ ଆଉ ଖରସ୍ରୋତା, ମହାନଦୀ, ସବୁ ନଦୀରେ ପ୍ରାୟ ସବୁ ବନ୍ୟା ଆସିଛି। ତେଣୁ ବନ୍ୟା ଆସିବା, ବନ୍ୟା ପାଣି ଆଉ ବର୍ଷା ପାଣି ମାନେ ଅଧିକା ହେବା ଦ୍ୱାରା ଏସବୁ ସାପମାନଙ୍କର ଯେଉଁ ପ୍ରାକୃତିକ ବାସସ୍ଥଳୀ ଭିତରେ ସବୁ ପାଣି ପଶିଯାଇଛି। ସାପମାନେ ବର୍ତ୍ତମାନ ସବୁ ବାହାରିକି ବାହାରେ ବୁଲୁଛନ୍ତି। ଏଇଟା ହେଉଛି ବଡ଼ ସମସ୍ୟା। ହେଉଛି ସାପ ସ୍ନେକ୍ ବାଇଟ୍, ଆମର ଯେଉଁ ସାପ କାମୁଡ଼ାଟା ବର୍ତ୍ତମାନ ବଡ଼ ସମସ୍ୟା। ତେଣୁ ଆମେ ବର୍ତ୍ତମାନ କଥା ହେଉଛି, ଆମେ ସାପ କାମୁଡ଼ାରୁ ବଞ୍ଚିବା କେମିତି? ସାପ କାମୁଡ଼ୁ ବଞ୍ଚିବା ପାଇଁ ହେଲେ ଆମକୁ ପ୍ରଥମେ ନିଜେ ସୁରକ୍ଷିତ ରହିବାକୁ ଚେଷ୍ଟା କରିବେ। କେମିତି? ମନେ କରାଯାଉ ଆପଣ ରାତିରେ ଯିବା ଆସିବା କରୁଛନ୍ତି। ରାତିରେ ଯଦି ଆପଣ ଅନ୍ଧାର ରାତିରେ ବାହାରକୁ ଉଠିବେ, କ'ଣ କରିବେ? ଆପଣ ନିଶ୍ଚିତ ହାତରେ ଗୋଟେ ଭଲ ଚାର୍ଜ ହେଇଥିବା ଟର୍ଚ୍ଚ ଧରିକି ବାହାରକୁ ଆସିବେ। କୌଣସି ହାଲତରେ ବି ଆପଣ ଅନ୍ଧାରରେ ବାହାରକୁ ଆସିବେନି। ଦ୍ୱିତୀୟରେ ହେଉଛି, ଆପଣ ଯେଉଁ ରାତିରେ ଶୋଇଲା ବେଳେ ଘରର ପ୍ରତ୍ୟେକଟି ଫାଙ୍କା ଜାଗାକୁ କୌଣସି ବାହାରର କୌଣସି ଜିନିଷ ବି ନ, ସାପ, ବେଙ୍ଗ, ବିଛା, ବେଙ୍ଗ ପଶିଲେ ବେଙ୍ଗ ପଛେ ପଛେ ସାପ ପଳେଇ ଆସିବେ। ତେଣୁ ବିଛା, କଙ୍କଡ଼ା ବିଛା ଏହି ସମୟରେ ବର୍ଷା ଦିନ ମାନେ ପ୍ରଚୁର ବାହାରନ୍ତି। ତେଣୁ ଆପଣ ଘରର ପ୍ରତ୍ୟେକଟି କବାଟ ଆଉ ଝରକାର ପ୍ରତ୍ୟେକଟି ଯେଉଁ ବାଟ ଥିବ, ରନ୍ଧ୍ର ଥିବ, ସେଗୁଡ଼ା ସବୁ ଆପଣ ବନ୍ଦ କରିବେ। ଯେହେତୁ ଆମ ଗାଁ ଗହଳିରେ ବହୁତ ଗରିବ ଲୋକ ଅଛନ୍ତି, ସେମାନଙ୍କର ଏପର୍ଯ୍ୟନ୍ତ ବି ନୂଆଣିଆ ଚାଳ ଘର ଅଛି, ତାଙ୍କ ସେମାନଙ୍କୁ ଅନୁରୋଧ, ସେମାନେ ପ୍ରତ୍ୟେକଟି ବାଟ ବନ୍ଦ କରିବେ। ଯଦି ବି ନ ବନ୍ଦ କରିପାରୁଛନ୍ତି, କେଉଁଠି ଫାଙ୍କା ରହିଯାଉଛି, ବନ୍ଦ କରିବା ସମ୍ଭବ ହେଉନି, ତାହେଲେ ସେମାନେ ସେଥିରେ ଯେଉଁ ନନ୍ ଫିସିଂ ଜାଲ, ଆମେ ଯେଉଁ ଜାଲରେ ମାଛ ଧରୁଛୁ, ନନ୍ ଫିସିଂ ଜାଲ 1.5 ଇଞ୍ଚିଆ କିମ୍ବା 2 ଆନ୍ଦିଆର ଜାଲକୁ ଆପଣ ଯଦି ଘେରେଇ ଦେବେ ସେ ଦୁଆର ମୁହଁ ଆଉ ଝରକାରେ, ନିଶ୍ଚିତ ଯଦି ସାପ ଯାଆନ୍ତି, ସାପମାନେ ନିଶ୍ଚିତ ସେଥିରେ ସେ ଜାଲରେ ଲାଗିବେ ଆଉ ଆପଣଙ୍କ ହୁଏତ ଆପଣଙ୍କ ଜୀବନ ରକ୍ଷା ପାଇଯିବ। ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ମଶାରୀ ଟାଙ୍ଗି ନିଶ୍ଚିତ ଶୋଇବେ। ମଶାରୀ ଟାଙ୍ଗିକି ଶୋଇବାଟା ମାନେ ଏ ବର୍ଷା ଦିନ ନିହାତି ଆବଶ୍ୟକ। ମଶା, ସାପ, ବେଙ୍ଗ, ଯେତେ ଯାହା ସାପ, ଯେଉଁ କଙ୍କଡ଼ା ବିଛା, ବିଛା, ଏସବୁ ବିଷାକ୍ତ ଜୀବଠାରୁ ଆପଣ ବଞ୍ଚିଯିବେ। ତାପରେ ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ ଦିନ ବେଳେ ଯେଉଁ ଭାଇମାନେ ସବୁ ମାଛ ନଦୀ ପାଣିରେ ମାଛ ଧରିବା ଯାଉଛନ୍ତି, ସେମାନେ ବି ଟିକେ ହୁସିଆରରେ ଯିବେ। କାହିଁକିନା ଯେଉଁ ବିଲାତି ଦଳ, ବିଲାତି ଦଳରେ ଆସିକି ସବୁ ସାପ ଉଠି ଆସିକି ସେ ରହିଯାଇଥିବେ ଲାଗିକି, ବନ୍ୟା ଭାସି ଭାସି ଆସିକି ଲାଗିଯାଇଥିବେ। ଆପଣ ହୁଏତ ଭୁଲରେ ବଣୁଆ ଜାଗା, ବିଲାତି ତଳ କିମ୍ବା କୌଣସି ଛୋଟ ଗଛ ଡାଳ ଉପରେ ରହିଯାଇଥିବ, ଆପଣ ଭୁଲରେ ସେଠି ଗୋଡ଼ ପକାଇଲା ମାନେ ସେମାନେ ଚୋଟ ମାରିଲେ। ତାପରେ ଆଉ ଗୋଟେ ହେଉଛି ଆମର ଫୁଲ ତୋଳା, ସେଇଟା ଗୋଟେ ବଡ଼ ସମସ୍ୟା। ବର୍ଷା ଦିନ ଯେଉଁମାନେ ଫୁଲ ତୋଳିବାକୁ ଯାଉଛନ୍ତି, ସେମାନେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ। କାହିଁକିନା ଫୁଲ ଗଛ ଗୋଟେ ଟିକେ ଝଙ୍କାଳିଆ ଥାଏ, ଆମର ଟଗର ଗଛ, ଏ ଗଛ ଗୋଟେ ଝଙ୍କାଳିଆ ଥାଏ। ସାପ ଯଦି ତା ଦେହରେ ଚଢ଼ିକି ଥିବ, ସିଏ ଗୋଟେ ସମସ୍ୟା। ତାପରେ ଆଉ ଗୋଟେ ଜାଗା ହେଉଛି ଆମର ପନିପରିବା ତୋଳିବା। ପନିପରିବା ତୋଳିବା, ଆପଣ ଜହ୍ନି ଲଟା ମାଡ଼ିଛି, କାକୁଡ଼ି ଲଟା ମାଡ଼ିଛି, ଆପଣ ଆମର ଛଚିନ୍ଦ୍ରା ଲଟା ମାଡ଼ିଛି, ଆପଣ ଯାଉଛନ୍ତି ଇଏ କରିବା ପାଇଁ, ତୋଳିବା ପାଇଁ, ସେଠି ସ୍ନେକ୍ ବାଇଟ୍ ହେବ। ତେଣୁ ସେସବୁ ଜାଗାକୁ ସତର୍କ ରହିବେ। ଆଉ ଗୋଟେ କଥା ହେଉଛି, ସାପମାନେ ସବୁବେଳେ ଉଷୁମ ଜାଗାରେ ରହିବାକୁ ଚେଷ୍ଟା କରନ୍ତି। ସବୁବେଳେ ସେମାନଙ୍କର ଲକ୍ଷ୍ୟ ଥାଏ ଉଷୁମ ଜାଗା ରହିବା। ଉଷୁମ ଜାଗା କେଉଁଠି ନା କୌଣସି ଗୋଟେ ଷ୍ଟୋର ରୁମ୍, ଆମ ଘଷି ଚାଳିଆ, ତାପରେ ଯେଉଁ ଶୁଖିଲା କାଠ ଆମେ ସବୁ ରଖିଥାନ୍ତି ବର୍ଷା ଦିନ ଜାଳିବା ପାଇଁ, ସେ କାଠ ଗଦା ଭିତରେ, ନଚେତ୍ କେଉଁଠି ଭଙ୍ଗା ଆଜବେଷ୍ଟ ରହିଲା, କ'ଣ ରହିଲା ତା ଭିତରେ, ଏସବୁ ଜାଗାରେ ସେମାନେ ରହିବାକୁ ଚେଷ୍ଟା କରିବେ। ଏମିତିକି ଯଦି ଘର ଭିତରେ ସେମାନେ ପଶିଯାଆନ୍ତି, ଘରର ଆଲଣା, ଏସବୁ ଜାଗାରେ ସେମାନେ ପୁରା ଆରାମସେ ସେ ସାପ ଛପିକି ରହିଯିବେ ଆଉ ସମୟ ସୁବିଧା ଦେଖିକି ବେଳ ପଡ଼ିଲେ ଆମ ଆମ ଜୀବନକୁ ସେ ନେଇଯିବେ। ତେଣୁ ଏସବୁ ଉପରେ ଆପଣମାନଙ୍କୁ ତୀକ୍ଷ୍ଣ ଦୃଷ୍ଟି ଦେବାକୁ ପଡ଼ିବ। ବନ୍ୟାଞ୍ଚଳ ହେଉ କି ବନ୍ୟାଞ୍ଚଳ ବି ନ ହେଉ, ବିଶେଷ କରି ବନ୍ୟାଞ୍ଚଳ ଭାଇମାନେ, ଭାଇ ଭଉଣୀମାନେ, ବନ୍ୟାଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେମାନେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ ନିଜେ ସହିତ ନିଜ ଛୋଟ ପିଲାମାନଙ୍କର। ଛୋଟ ପିଲା ତ ଏତେ ବୁଦ୍ଧି ହେଇନି, ତେଣୁ ଛୋଟ ପିଲା କେମିତି ଭଲ ଭାବ ସୁରକ୍ଷିତ ଭାବରେ ଶୋଇବେ, ଛୋଟ ପିଲା କେମିତି ମାନେ ସେଫ୍ଟିରେ ପୁରା ଶୋଇବେ ସେ ଚିନ୍ତା କରିବେ। ଆପଣ ଜାଣିଥିବେ ଗତ ବର୍ଷ ଆଳିରେ ସେ ମଶାରୀ ଭିତରେ ଶୋଇକି ବି ଆଳିର ଧୋଇଆଞ୍ଚଳରେ 2 ଜଣ ସାପ କାମୁଡ଼ିକି ମାରିଦେଲା, ରଣା ସାପ। ତେଣୁ ଆପଣ ଯଦି ଏସବୁ ସତର୍କତା ସତ୍ତ୍ୱେ ଯଦି ବି ଆପଣଙ୍କୁ ବାଇଚାନ୍ସ ସାପ କାମୁଡ଼ି ଦେଲା, ଈଶ୍ୱର କରନ୍ତୁ ସାପ କାହାକୁ ନ କାମୁଡ଼ୁ, ସାପ କାହାରି ଜୀବନ ନ ନେଉ, ଆପଣ ଭଲ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁରକ୍ଷିତ ଭାବରେ ଆପଣ ରୁହନ୍ତୁ। କିନ୍ତୁ ଯଦି ସାପ କାହାକୁ କାମୁଡ଼ି ଦେଲା ତାହେଲେ ଆପଣ କ'ଣ କରିବେ? ପ୍ରଥମେ ଆପଣ ସାପକୁ ଚିହ୍ନିବେ, ଯଦି ସମ୍ଭବ ହୁଏ ସାପକୁ ଚିହ୍ନିବେ, ଆଉ ସେ ସାପର ବି ଫଟୋ ଯଦି ସମ୍ଭବ ନେଇପାରିବେ। ଦ୍ୱିତୀୟ, ସେ ଯେଉଁ ରୋଗୀକୁ ସାପ କାମୁଡ଼ିଲା ତାକୁ ଆପଣ ତୁରନ୍ତ ମେଡ଼ିକାଲ ନେବା ଚେଷ୍ଟା କରିବେ, ଯେକୌଣସି ସାଧନ ହେଉ, ଆପଣ ବାଇସାଇକେଲ ହେଉ କି କାର୍ ହେଉ, କିମ୍ବା ଯଦି ଆପଣ ନଦୀ ଘେର ଭିତରେ ଆପଣଙ୍କ ବନ୍ୟା ଘେର ଭିତରେ ଆପଣ ଗାଁଟା ଅଛି, ସାପ ସ୍ନେକ୍ ବାଇଟ୍ ହେଲା, ଆପଣ ଡଙ୍ଗାରେ ନେଇପାରିବେ। ଯଦି ବି ଆପଣ ଗାଁରେ ଡଙ୍ଗା ନାହିଁ, ଆପଣ 112 ହଉ 108 ହଉ ଯାହାକୁ ଜଣାଇଲେ ସେମାନେ ଓଡ୍ରାଫ୍ ଟିମ୍ ନେଇକି ନିଶ୍ଚିତ ପହଞ୍ଚିବେ। ଓଡ୍ରାଫ୍ ଟିମ୍ ବନ୍ୟା ସମୟରେ ସବୁବେଳେ ଆଲର୍ଟ ଥାନ୍ତି, ଆଉ ମେଡ଼ିକାଲ ଟିମ୍ ବି ସବୁବେଳେ ଆଲର୍ଟ ଥାନ୍ତି। ମେଡ଼ିକାଲ ପହଞ୍ଚିବେ, ମେଡ଼ିକାଲ ପହଞ୍ଚିଗଲେ ଆପଣ ଜୀବନଟି ବଞ୍ଚିଯିବ। ତାପରେ ଇଏ ହେଉଛି କ'ଣ କି ଆପଣ ଯଦି ସାପଟି ଚିହ୍ନି ଯାଇଥିବେ ଆଉ ସାପର ଫଟୋ ଡାକ୍ତରଙ୍କୁ ଦେଖାଇ ପାରିବେ, ତାହେଲେ କି ସାପ କହିପାରିବେ କି ମୁଁ ଏଇ ସାପ କାମୁଡ଼ିଲା, ରଣା କାମୁଡ଼ିଲା କି ତମ୍ପ କାମୁଡ଼ିଲା କି ଗୋଖର କାମୁଡ଼ିଲା, ଆପଣ କହିଲେ ଆପଣ ଟ୍ରିଟମେଣ୍ଟଟା ଟିକେ ସହଜ ହେଇଯାଏ। ସାଧାରଣତଃ ଯେଉଁ ଫଣାଯୁକ୍ତ ସାପ ଯେତେ ରହିଲେ ସବୁଗୁଡ଼ା ପ୍ରାୟ ବିଷାକ୍ତ। ତମ୍ପ କୁହନ୍ତୁ, ଗୋଖର କୁହନ୍ତୁ, ଅହିରାଜ କୁହନ୍ତୁ, ଯେତେ ଫଣାଯୁକ୍ତ ସାପ ଏମାନେ ସବୁ ବିଷାକ୍ତ। ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଯେତେବେଳେ ସାପ କାମୁଡ଼ିବ ସେତେବେଳେ ଆପଣ ଯେଉଁ ରୋଗୀ ରହିଲା ସାଙ୍ଗେ ସାଙ୍ଗେ ସେ ଜାଗାଟାକୁ ଆପଣ ଡିଟେଲ୍ କିନା ସାବୁନ ପାଣିରେ ଭଲ ଭାବରେ ଧୋଇଦେବେ। ଧୋଇ ଦେଇକି ତା ଉପରେ ହାଲକା ଗାମୁଛା ହଉ ଇଏ ହଉ ହାଲକାରେ ବାନ୍ଧିବେ। ବେଶୀ ଆପଣ କୌଣସି ରସିରେ ଜୋର ଭିଡ଼ିକି ବାନ୍ଧିବେନି। ଜୋର ଭିଡ଼ିକି ବାନ୍ଧିଲେ ସେଠି ବ୍ଲଡ଼ କଟ୍ ହେବ, ଆଉ ବେଳ ପଡ଼ିଲେ ସେ ଅଙ୍ଗ କଟା ହେଇଯିବ। ଆମେ ଆଗରୁ ଯେଉଁ ଆମେ ଛୋଟବେଳେ ଥିଲୁ, ଆମେ ଆମକୁ କହୁଥିଲେ ରସିରେ ବାନ୍ଧିଦେବ ବିଷ ଆଉ ଯିବନି। ନା, ସିଏ ଭୁଲ କେବେ କରିବେନି। ହାଲକା ଗାମୁଛା କିମ୍ବା ଉନିରେ ତା ଦେହରେ ହାଲକା ଗୁଡ଼େଇକି ବାନ୍ଧିଦେବେ। ଆଉ ସଙ୍ଗେ ସଙ୍ଗେ ଯେତେ ଶୀଘ୍ର ସମ୍ଭବ ଆପଣ ରୋଗୀକୁ ମେଡ଼ିକାଲକୁ ହିଁ ଆଣିବେ। ଆଉ ମନେ ରଖନ୍ତୁ, କୌଣସି ହାଲତରେ ବି ସେ କ୍ଷତକୁ ଆପଣ କୌଣସି ବ୍ଲେଡ଼ କିମ୍ବା ଛୁରୀରେ କାଟିବେନି, କିମ୍ବା ଆପଣ ଅନେକ ସମୟରେ କୁହାଯାଏ କି ଲୋକ ମୁହଁ ଲଗେଇ ଟାଣିଦେଲେ, ନା ସେ ଭୁଲ କେବେ କରିବେନି। କେବେ ମୁହଁ ଲଗେଇକି ସେ କ୍ଷତ ଜାଗାରେ ବିଷ ଟାଣିବେନି, ଏସବୁ ଭୁଲ କେବେ କରିବେନି। ତେଣୁ ଆପଣ ମେଡ଼ିକାଲ ନେଇ ଆସିବେ। ମେଡ଼ିକାଲ ଆଣିଲା ପରେ ନିଶ୍ଚିତ ସେ ରୋଗୀ ନିଶ୍ଚିତ ସୁସ୍ଥ ହେବ ଆଉ ସୁରକ୍ଷିତ ତା ଘରକୁ ସେ ଫେରିପାରିବ। ହଁ, ଆଉ ଗୋଟେ କାମ କରିବେ, ଆପଣ ଯେଉଁ ରୋଗୀ ସାପ କାମୁଡ଼ିବ ସେ ରୋଗୀକୁ ଆପଣ କୌଣସି ହାଲତରେ ବି ନର୍ଭସ୍ ହେବାକୁ ଦେବେନି। ପୁରା ତାକୁ ତା ମନୋବଳକୁ ବଢ଼େଇବେ। ଏକ ଛାଡ଼, ସେ କିଛି ହେବନି। ଆଜିକାଲି ଆଉ ସେ ସାପ କାମୁଡ଼ା ଲୋକ ମରୁଛନ୍ତି, ସେ ମେଡ଼ିକାଲ ଗଲେ ଗୋଟିଏ ଇଞ୍ଜେକ୍ସନ୍ ଭଲ ବିଷ ଯେଉଁଠି ଥିବ ସେଇଠି କିଛି ହେବନି। ମ ସେ ଇଏ ଗାଁର ଇଏ ଲୋକକୁ କାମୁଡ଼ିଥିଲା କାଲି କିଛି ହେଲା ନା, ତାକୁ କାମୁଡ଼ିଥିଲା କିଛି ହେଲା ନା, କାହିଁ ବ୍ୟସ୍ତ ହେଉଛି, କିଛି ହେବନି। ତା'ର ମନୋବଳକୁ ପୁରା ଦୃଢ଼ କରିକି ରଖିବ। କାହିଁକିନା ସର୍ଭେରେ ଦେଖାଯାଇଛି ଯେଉଁ ସାପ କାମୁଡ଼ାର ବିଷରେ ଯେତିକି ନ ମରିଛନ୍ତି, ସାପ କାମୁଡ଼ିଲା ପରେ ନର୍ଭସ୍ ହେଇକି ତାଠାରୁ ଅଧିକ ଲୋକ ମରିଛନ୍ତି। ତେଣୁ ପ୍ରଥମେ ରୋଗୀର ମନୋବଳକୁ ବଢ଼େଇବେ, ମନୋବଳ ତା'ର ଦୃଢ଼ ରଖିବାକୁ କହିବେ ସିଏ। ତାପରେ ଆପଣ ଯାହା ଟ୍ରିଟମେଣ୍ଟ କରିବା କଥା ଟ୍ରିଟମେଣ୍ଟ କରିବେ। ଏଇଟା ହିଁ ସବୁଠାରୁ ବଡ଼ କଥା। ଆପଣମାନେ ଏଥିପ୍ରତି ନିଶ୍ଚିତ ଦୃଷ୍ଟି ଦେବେ, ମୁଁ ଏଇ ଆଶା ରଖି ଆଉ ସମସ୍ତଙ୍କ ମଙ୍ଗଳ କାମନା କରି ମୁଁ ରହୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଜୟ ଜଗନ୍ନାଥ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ରାତିଟି ଆପଣଙ୍କ ପାଇଁ ଶୁଭମୟ ହେଉ।